ତୁ ଏହି କାମକୁ କରିପାରିବୁ ନାହିଁ। ଲୋକଙ୍କ ବିଚାରଧାରାକୁ ବଦଳାଇବାର ଗୋଟିଏ ରାସ୍ତା, ତାହା ହେଉଛି ଧୈର୍ଯ୍ୟ ସହିତ କଠିନ ପରିଶ୍ରମ। ନମସ୍କାର ବନ୍ଧୁଗଣ, ପୁଣି ଆଉ ଏକ ନିଆରା କିମ୍ବା ନୂତନ ଭିଡ଼ିଓକୁ ସ୍ୱାଗତ କରୁଛି। ଦୟାପୂର୍ବକ ଭିଡ଼ିଓଟିକୁ ଶେଷ ଯାଏ ଶୁଣନ୍ତୁ ଏବଂ ଦେଖନ୍ତୁ। ତ ଚାଲ କାହାଣୀଟିକୁ ଷ୍ଟାର୍ଟ କରିବା। ଏହି କାହାଣୀଟି ବହୁତ ପୁରୁଣା ଦିନର ଅଟେ। ଥରେ ଗୋଟିଏ ବୌଦ୍ଧ ସନ୍ନ୍ୟାସୀ ଭୋଜନ ବନାଇବା ପାଇଁ ଜଙ୍ଗଲରେ କାଠ ଖୋଜୁଥାଏ। ତେବେ ସେହି ସନ୍ନ୍ୟାସୀ ଆଶ୍ଚର୍ଯ୍ୟଚକିତ କରିଦେବା ଭଳି ଗୋଟିଏ ଦୃଶ୍ୟଟିଏ ଦେଖିଲା। ସେ ଦେଖିଲା ଯେ ସେ ଗୋଟିଏ ବିନା ଗୋଡ଼ ଥିବା ବିଲୁଆଟିଏ ଦେଖିଲା, ଯାହାକି ସେ ସୁସ୍ଥ ସବଳ ଥାଏ। ସେ ଭାବିଲା କି ଏ ବିଲୁଆର ତ ଗୋଡ଼ ନାହିଁ, ଏ ଜୀବିତ କେମିତି ଅଛି? ସେ ତା'ର ଭୋଜନ କେଉଁଠାରୁ ପାଉଥିବ, ସେ ତା'ର ଭାବନାରେ ହଜି ଯାଇଥିଲା। ସେହି ସମୟରେ ଗୋଟିଏ ବଡ଼ ପଶୁର ଆସିବାର ଶବ୍ଦ ହେଲା। ସେ ଦେଖିଲା ଜଙ୍ଗଲର ରାଜା ସିଂହ ସେହି ସ୍ଥାନକୁ ଆସୁଥାଏ। ସେ ସିଂହ ଆସିବା ପୂର୍ବରୁ ସନ୍ନ୍ୟାସୀଟି ଗୋଟିଏ ଗଛ ଉପରକୁ ଚଢ଼ିଗଲା ଏବଂ ସେହି ଗଛ ଉପରେ ରହି ସିଂହର ଆସିବାର ଦୃଶ୍ୟକୁ ଦେଖୁଥାଏ। ସେ ସିଂହଟି ଗୋଟିଏ ହରିଣର ଶିକାର କରିଥାଏ ଏବଂ ତାକୁ ତା'ର ଦାନ୍ତରେ କାମୁଡ଼ି ସେ ବିଲୁଆ ପାଖକୁ ଆସୁଥାଏ। ସେ ବିଲୁଆକୁ କିଛି କଲା ନାହିଁ, ବରଂ ସେ ବିଲୁଆକୁ ଖାଇବାକୁ ହରିଣର ଖଣ୍ଡିଏ ମାଂସ ଦେଇଦେଲା ଏବଂ ବାଞ୍ଚିଥିବା ହରିଣର ମାଂସକୁ ପୁଣି ଦାନ୍ତରେ କାମୁଡ଼ି ସେହିଠାରୁ ଚାଲିଗଲା। ସେ ସନ୍ନ୍ୟାସୀ ଏହା ଦେଖି ଆହୁରି ଅଧିକ ଆଶ୍ଚର୍ଯ୍ୟ ହୋଇଗଲା କି ସିଂହ ବିଲୁଆକୁ ନ ମାରି ତାକୁ ଖଣ୍ଡିଏ ମାଂସ ଦେଇଗଲା। ସନ୍ନ୍ୟାସୀ ମନରେ କିଛି କହୁଥାଏ, ତାକୁ ତା'ର ଆଖିରେ ବିଶ୍ୱାସ ନଥିଲା। ସେଥିପାଇଁ ପୁଣି ଆଉ ଏକ ଦିନ ସେ ସନ୍ନ୍ୟାସୀ ସେହି ଗଛ ଉପରକୁ ଚଢ଼ି ସିଂହର ଆସିବା ବାଟକୁ ଚାହିଁ ରହିଲା। ଆଜି ବି ସେମିତି ଘଟିଲା। ଏଥର ସିଂହ ଠେଙ୍କୁଆର ଶିକାର କରି କିଛି ମାଂସ ବିଲୁଆକୁ ଦେଇ ବାକିତକ ନେଇକି ଚାଲିଗଲା। ସେ ସନ୍ନ୍ୟାସୀ ଭାବିଲା କି ଭଗବାନ ଥିବାର ଏହିଠାରୁ ବଡ଼ ପ୍ରମାଣ ଆଉ କ'ଣ ଅଟେ? ଭଗବାନ ଅଛନ୍ତି। ସେ ଯାହାକୁ ଜନ୍ମ ଦେଇଥାଏ ତା'ର ଖାଇବାର ପ୍ରବନ୍ଧ ବି ସେ କରିଥାଏ। ସେ ଭାବିଲା କି ଆଜିଠୁ ସେହି ବିଲୁଆ ପରି ମୁଁ ବି ଭଗବାନଙ୍କ ଆସରାରେ ଯିବି। ସେହି ମୋର ଖାଇବାର ବ୍ୟବସ୍ଥା କରିବ, ତାହା ଭାବି ସେ ଗୋଟିଏ ଖାଲି ସ୍ଥାନରେ ବସି ପଡ଼ିଲା। ପ୍ରଥମ ଦିନ ବିତିଗଲା, ଗୋଟିଏ ବି ବ୍ୟକ୍ତି ଆସିଲେ ନାହିଁ। ଦ୍ୱିତୀୟ ଦିନ କିଛି ଲୋକ ଆସିଲେ, କିନ୍ତୁ ସେ ସନ୍ନ୍ୟାସୀ ଆଡ଼କୁ ଚାହିଁଲେ ନାହିଁ। ଧୀରେ ଧୀରେ ତା'ର ଶକ୍ତି କମି ଯାଉଥାଏ। ସେ ଏଥର ଚାଲି ବି ପାରୁନଥିଲା, ସେମିତି ହିଁ ବସିଥାଏ। ତେବେ ଗୋଟିଏ ଦିନ ଗୋଟିଏ ମହାତ୍ମା ସେହି ବାଟ ଦେଇ ଆସିଲେ। ତାଙ୍କ ଦୃଷ୍ଟି ସେ ସନ୍ନ୍ୟାସୀ ଉପରେ ପଡ଼ିଲା। ସେ ଗୋଟିଏ ପଥର ସାହାଯ୍ୟରେ ବସିଥାଏ। ସେ ସନ୍ନ୍ୟାସୀର ପୁରା ଶରୀର ଶୁଖି ଯାଇଥାଏ। ମହାତ୍ମା ସେ ସନ୍ନ୍ୟାସୀର ପାଖକୁ ଗଲେ ଏବଂ ସେ ସେହିଠାରେ ବସିଥିବାର କାରଣ ପଚାରିଲେ। ତ ସେ ସନ୍ନ୍ୟାସୀଟି ତା'ର ସବୁ କଥା ସେ ମହାତ୍ମାକୁ କହିଲା ଏବଂ ପୁଣି କହିଲା, ମହାତ୍ମା, ତମେ କୁହ କି ଭଗବାନ ମୋ ପ୍ରତି ଏତିକି ନିଷ୍ଠୁର ନିର୍ଦ୍ଦୟୀ କେମିତି ହେଲେ? ମହାତ୍ମା ସେହି କଥାକୁ ଶୁଣି କହିଲେ କି ତମେ ଏତେ ବଡ଼ ମୂର୍ଖ ହେଲ କେମିତି? କାହିଁକି ବୁଝିପାରିଲ ନାହିଁ କି ଭଗବାନ ତମକୁ ସେ ସିଂହ ପରି ବନିବାକୁ କହୁଥିଲେ, ସେ ବିଲୁଆ ପରି ନୁହେଁ? ତ ବନ୍ଧୁଗଣ, ଜୀବନରେ ବି ସେମିତି ହୁଏ। ଆମେ ଜିନିଷକୁ ଯେମିତି ବୁଝିବା କଥା ସେମିତି ନ ବୁଝି ତା'ର ବିପରୀତ ବୁଝିଥାଉଁ। ଆମେ ସବୁବେଳେ ଆମ ସାଥିରେ ଘଟିଯାଇଥିବା ଘଟଣାକୁ ଆମର ସହ ଆମର ଫାଇଦା କେମିତି ହେବ ତାହା ବୁଝିଥାଉଁ। ଗୋଟିଏ କଥାର ଅର୍ଥକୁ ଦୁଇ ଜଣ ନିଜର ଆବଶ୍ୟକତା ହିସାବରେ ଅଲଗା ଅଲଗା ହିସାବରେ ବାହାର କରନ୍ତି। ଆମେ ମଣିଷମାନେ ସଦାବେଳେ ଏମିତି କଥା ଏବଂ ଘଟଣାକୁ ଅତିଶୀଘ୍ର ସତ ମାନିଥାଉଁ, ଯାହା ଆମର ପୁରୁଣା ବିଚାରଧାରାରେ ମିଶି ଯାଉଥାଏ ଏବଂ ଭିତରୁ ସବୁବେଳେ ଏମିତି ଘଟଣା ତଥ୍ୟ ଜିନିଷକୁ ଖୋଜିଥାଉଁ, ଯାହା ଆମର ମାନ୍ୟତାକୁ ସଠିକ୍ ଭାବରେ ପ୍ରୁଫ୍ କିମ୍ବା ସାବିତ କରିଥାଏ। ବେଶୀ ଲୋକ ନିଜର ଅଳସୁଆପଣରୁ ଏମିତି କାର୍ଯ୍ୟକୁ ବାଛନ୍ତି ଯାହାକି ସେହିଠାରେ ତାଙ୍କୁ କମ୍ରୁ କମ୍ ପରିଶ୍ରମ କରିବାକୁ ପଡ଼ିଥାଏ, କିନ୍ତୁ ସେହିପରି ଲୋକ ତାଙ୍କ କ୍ଷମତାର ସଠିକ୍ ଉପଯୋଗ କରିପାରନ୍ତି ନାହିଁ। ସେମିତି ଲୋକଙ୍କ ତ ସ୍ୱପ୍ନ ବଡ଼ ଥାଏ, କିନ୍ତୁ ତାଙ୍କ ଅଳସୁଆ କିମ୍ବା କାମଚୋର ଅଭ୍ୟାସରୁ କେତେବେଳେ ବି ତାଙ୍କ ସ୍ୱପ୍ନ ପୂରା କରିବା ପାଇଁ ଉଚିତ ପରିଶ୍ରମ କରନ୍ତି ନାହିଁ। ସେ ତାଙ୍କର କମ୍ଫର୍ଟ ଜୋନ୍ରୁ ହିଁ ଲିପ୍ତ ହୋଇ ରହିଯାଇଥାନ୍ତି। ବନ୍ଧୁଗଣ, ସଫଳ ହେବା ଗୋଟିଏ ଆହ୍ୱାନ ଅଟେ। ନିଜ ଆଲସ୍ୟକୁ ତ୍ୟାଗ କରି ନିଜ ସ୍ୱପ୍ନ ପାଇଁ ପରିଶ୍ରମ କରିବା ଗୋଟିଏ ଆହ୍ୱାନ ଅଟେ। ନିଜ ସମୟକୁ ବର୍ବାଦ କରିବା କିମ୍ବା ସେହି ସମୟକୁ ଭଲ କାର୍ଯ୍ୟରେ ଉପଯୋଗ କରିବା ଆମ ହାତରେ ଥାଏ। ଆମେ ଭଲ କରିବା ବା ଖରାପ କରିବା ସବୁକିଛି ଆମର ଉପରେ ନିର୍ଭର କରିଥାଏ। ବନ୍ଧୁଗଣ, ଆମ ସଭିଙ୍କ ଭିତରେ କିଛି ନା କିଛି ଏମିତି ଶକ୍ତି ଥାଏ ଯାହା ଆମକୁ ଆମ ଜୀବନରେ ସଫଳତାର ସିଡ଼ି ଚଢ଼ାଇଥାଏ। ବସ୍ ଆମେ ସେହି ଶକ୍ତିକୁ ଜାଣିପାରୁନାହିଁ ଏବଂ ଏହାର ସବୁଠୁ ବଡ଼ କାରଣ ଅଟେ ଆମ ଆଖପାଖରେ ଥିବା ପରିସ୍ଥିତି ଏବଂ ଲୋକଙ୍କୁ ଆମ ଉପରେ ଦେଇଥିବା ବିଚାରଧାରା।
କ'ଣ ଆପଣ ଛୋଟ ଛୁଆ ଉପରେ ଧ୍ୟାନ ଦେଇଛନ୍ତି? ଯେବେ ଗୋଟିଏ ବାଲକ ଛୋଟ ଥାଏ ତ ତା ଉପରେ ଲୋକଙ୍କ ବିଚାରଧାରା ସେତେ ପ୍ରଭାବ ପକାଇ ନଥାଏ। ଛୋଟ ସମୟରେ ଯଦି ତାକୁ ତମେ କହିବ, ଆରେ ବେଟା ସେ କାମ ତୁ କରିପାରିବୁ ନାହିଁ, ତାର ଉତ୍ତର ଆସିବ, ନାହିଁ ଅଙ୍କଲ, ମୁଁ ସେ କାର୍ଯ୍ୟକୁ କରିପାରିବି। ଗୋଟିଏ ଛୋଟ ଛୁଆ ଯେତେବେଳେ ଚାଲିବା ଶିଖୁଥାଏ ତ ସେ ବାର ବାର ପଡ଼ିଯାଉଥାଏ, ତ ସେ ବାରମ୍ବାର ବିନା କିଛି ଆତ୍ମଗ୍ଲାନି ଏବଂ ନ ଡରି ଛିଡ଼ା ହୋଇଯାଏ ଏବଂ ପୁଣି ଥରେ ଚାଲିବାକୁ ଚେଷ୍ଟା କରେ। କାହିଁକିନା ସେତେବେଳେ ତାର ବୁଦ୍ଧିରେ କୌଣସି ବି ବ୍ୟକ୍ତି ଏହା ଭରି ନଥାଏ କି ବେଟା ଅସଫଳତା ଗୋଟିଏ ଦୋଷ ଅଟେ, ଅସଫଳ ହେବା ପରେ ଆମକୁ ଲଜ୍ଜିତ ହେବାକୁ ପଡ଼ିଥାଏ। ଆପଣଙ୍କୁ ଅସଫଳତାକୁ ଡରିବାକୁ ହେବ। କାହିଁକି ସେ ବାରମ୍ବାର ପଡ଼ି ବାରମ୍ବାର ଉଠିଥାଏ? କାହିଁକିନା ତାକୁ ସେହି ସମୟରେ କୁହାଯାଏ କି ବେଟା ତୋତେ ପୁଣି ଉଠି ଚାଲିବାକୁ ହେବ। ଚାଲିବା କ'ଣ, ତୋତେ ଦୌଡ଼ିବାକୁ ହେବ। କିଛି ଦିନ ପରେ ସେ ଛୁଆ ଚାଲିବା ସହିତ ଦୌଡ଼ୁଥାଏ, କିନ୍ତୁ ସେହି ଛୋଟ ଛୁଆଟି ବଡ଼ ହେବା ପରେ ଏହି ଆଖପାଖର ଲୋକ ତାକୁ କହନ୍ତି, ଏହା ତୁ କରିପାରିବୁ ନାହିଁ, ଯଦି ଅସଫଳ ହେବୁ ତ ଲଜ୍ଜିତ ହେବାକୁ ପଡ଼ିବ। ତୋ ପାଇଁ ବଡ଼ ବଡ଼ ସ୍ୱପ୍ନ ଖାଲି ଦେଖିବା ପାଇଁ, ପୂରା କରିବା ପାଇଁ ନୁହେଁ। ଧୀରେ ଧୀରେ ଅସଫଳତାକୁ ସେ ଡରିବାକୁ ଲାଗିବ ଏବଂ ଧୀରେ ଧୀରେ ସେହି ଛୋଟ ଛୁଆ ବଡ଼ ହେବା ପରେ ଏହି କଥାକୁ ସ୍ୱୀକାର କରି ସେମାନଙ୍କ ମଧ୍ୟରୁ ଗୋଟିଏ ହୋଇଯାଏ। ସେଥିପାଇଁ ଆପଣଙ୍କୁ ଲୋକଙ୍କ ନକାରାତ୍ମକ ବିଚାର ଉପରେ ଧ୍ୟାନ ଦେବା ଉଚିତ ନୁହେଁ। ସେଥିପାଇଁ ଉଚିତ ହେବ କି ନିଜ ଉପରେ ଧ୍ୟାନ ଦିଅ, ନିଜ ସାମର୍ଥ୍ୟର ପରିଚୟ ଲୋକଙ୍କୁ ଦିଅ ଏବଂ ଏହା ଧ୍ୟାନରେ ରଖ କି କ'ଣ ତମେ ସିଂହ ନ ହୋଇ ବିଲୁଆ ହୋଇଯାଉନ ତ ବନ୍ଧୁଗଣ, ଶେଷ କଥାଟିଏ, ଏହି ଦୁନିଆର ଲୋକ ଭଗବାନଙ୍କୁ ଛାଡ଼ୁନାହାନ୍ତି ତ ଆମେ କିଏ? ସେଥିପାଇଁ ଅନ୍ୟର କଥାକୁ ନ ଶୁଣି ନିଜ ସଫଳତାର ମାର୍ଗ ଖୋଜ ଏବଂ କଠିନ ପରିଶ୍ରମ ଆଉ ଧୈର୍ଯ୍ୟ ରଖ। ଯଦି ଏହି କାହାଣୀଟି ଭଲ ଲାଗିଥାଏ ତ ଭିଡ଼ିଓକୁ ସେୟାର କରିବା ଭୁଲିବେ ନାହିଁ ଏବଂ ସୁନ୍ଦର କମେଣ୍ଟଟିଏ କରିବେ। ତ ଚାଲ ସବିଏ ଭଲରେ ଥାଅ, ପୁଣି ଭେଟ ହେବା ନେକ୍ସଟ ଭିଡ଼ିଓରେ।